Okay, are you able to see a shared screen? Yes, sir. So, welcome to today's session. In today's session, we are going to discuss primarily about heterodoxy. Heterodoxy refers to Nastikabada. Well, we know at that point of time, jo samay bisaray mein kothabarta hoche, that is, towards the later Vedic civilization or towards the later Vedic age, Indian society had clear-cut Brahmanism. Brahmanavadara Pratishtha he satla. And at same point of time, India also witnessed some of the religions which did not give highest authority to the Vedas. And such religions were called as heterodox religions. ଏଥିରୁ ଦୁଇଟା ପ୍ରମୁଖ ରିଲିଜିଅନ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ଗୋଟିଏ ହେଉଛି ଜୈନିଜମ୍, ଆଉ ଗୋଟିଏ ହେଉଛି ବୁଦ୍ଧିଜମ୍। ରିଲିଜିୟସ୍ ମୁଭମେଣ୍ଟ ଇନ୍ ଏନ୍ସିଏଣ୍ଟ ଇଣ୍ଡିଆ, ଯେତେବେଳେ ଆମେ ସିକ୍ସଥ ଆଉ ଫିଫ୍ଥ ସେଞ୍ଚୁରୀ କଥା କହୁଛେ, ଦ୍ୟାଟ୍ ଇଜ୍ ଷ୍ଟାର୍ଟିଂ ଫ୍ରମ୍ 700 ଟୁ 600 ବିସି ଆଣ୍ଡ 600 ଟୁ 500 ବିସି, ଭାରତରେ ପାଖାପାଖି 62 ପ୍ରକାରର ରିଲିଜିୟସ୍ ସେକ୍ଟ ଥିଲେ, ଯେଉଁଟା କି ମିଡ୍ ଗ୍ୟାଞ୍ଜେଟିକ୍ ପ୍ଲେନ୍, ମାନେ ଗଙ୍ଗାର ପ୍ଲେନ୍ ଗୁଡ଼ାକରେ ଏମାନଙ୍କୁ ଦେଖିବାକୁ ମିଳୁଥିଲା। ଅଫ୍ ଦିସ୍ ସେଟ୍ସ, ଜୈନିଜମ୍ ଆଣ୍ଡ ବୁଦ୍ଧିଜମ୍ ୱେର୍ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ଇମର୍ଜଡ୍ ଆଜ୍ ଦ ମୋଷ୍ଟ ଇଫେକ୍ଟିଭ୍ ରିଲିଜିୟସ୍ ରିଫର୍ମ ମୁଭମେଣ୍ଟସ୍। ପ୍ରଥମ କଥା, ଆକୁ ଧର୍ମଜନିତ କିମ୍ବା ଧର୍ମଗତ ସଂସ୍କାର ଆନ୍ଦୋଳନ କାହିଁକି କୁହାଯାଏ, କାରଣ ସେ ସମୟରେ ଯେଉଁ ବିଚାରଧାରା ଗୁଡ଼ିକ ଥିଲା, ଯେଉଁଥିରେ ଲୋୱର ବର୍ଣ୍ଣ ଲୋୱର କାଷ୍ଟର ଲୋକମାନଙ୍କୁ ପୂଜା କରିବାର ଅଧିକାର ନଥିଲା, ଯେଉଁଠି ସେମାନେ ଯଜ୍ଞାଦି କର୍ମ କରିପାରୁନଥିଲେ, ଏଇଭଳି ଅନେକ ଗୁଡ଼ିଏ ଡକ୍ଟ୍ରିନ୍ ଯେଉଁଟାକୁ ସେ ସମୟରେ ପ୍ରଚାର କରାଯାଇଥିଲା, ତାହାର ବିରୁଦ୍ଧରେ ଏଗୁଡ଼ିକ ସ୍ୱର ଉତ୍ତୋଳନ କରିଥିଲେ। ନାଓ କମିଂ ଟୁ ଜୈନିଜମ୍, ଅରିଜିନ୍ ଅଫ୍ ଜୈନିଜମ୍ ଇଜ୍ ଭେରି ଓଲ୍ଡ। ଆମେ ଜାଣିଛେ କି ଋଗ୍ବେଦରେ ଜୈନିଜମ୍ର ପ୍ରଥମ ତୀର୍ଥଙ୍କରଙ୍କର ନାଁ କୁହାଯାଇଛି, ଯାହାଙ୍କର ନାଁ ହେଉଛି ଋଷଭନାଥ, ତାଙ୍କର ଅନ୍ୟ ନାଁ ହେଉଛି ମଧ୍ୟ ଆଦିନାଥ। ତାକୁ ଛାଡ଼ିଲା ପରେ ଅରିଷ୍ଠ ନେମିଙ୍କର ବର୍ଣ୍ଣନା ରହିଛି। ଅରିଷ୍ଠ ନେମି ମଧ୍ୟ ଜଣେ ଜୈନ ତୀର୍ଥଙ୍କର ଥିଲେ। ସୋ ତାଙ୍କୁ ଛାଡ଼ିଲା ପରେ ଆମେ ଜାଣୁଛେ କି ବିଷ୍ଣୁ ପୁରାଣ ଆଉ ଭଗବତ ପୁରାଣରେ ଋଷଭଙ୍କୁ ଓ ଋଷଭନାଥଙ୍କୁ ନାରାୟଣଙ୍କର ଅବତାର ରୂପରେ ମଧ୍ୟ କୁହାଯାଇଛି। ଜୈନିଜମ୍ରେ 24 ଜଣ ତୀର୍ଥଙ୍କର ଥିଲେ। ଏଠି ଗୋଟେ ଲିଷ୍ଟ ଡାହାଣ ପଟେ ଦିଆଯାଇଛି, ଦେଖନ୍ତୁ ଋଷଭନାଥଙ୍କ ଠୁ ଆରମ୍ଭ କରିକି ମହାବୀର ଜୈନଙ୍କ ପର୍ଯ୍ୟନ୍ତ 24 ଜଣ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ୟୁ ୱିଲ୍ ନୋଟ୍ କି ଏଇ 24 ଜଣ ତୀର୍ଥଙ୍କରଙ୍କର ନିଜର ଗୋଟିଏ ଗୋଟିଏ ସିମ୍ବଲ ଥିଲା। ଯେମିତି ଋଷଭନାଥ, ଋଷଭ ମାନେ ବୁଲ୍, ତାଙ୍କର ସିମ୍ବଲ ହେଉଛି ବୁଲ୍। ଅଜିତନାଥ, ଅଜିତନାଥ ମାନେ ଅଜିତ ହେଉଛନ୍ତି ଏଲିଫେଣ୍ଟ, ସୋ ତାଙ୍କର ସିମ୍ବଲ ହେଉଛି ଏଲିଫେଣ୍ଟ। ଏଇଭଳି ବିଭିନ୍ନ ତୀର୍ଥଙ୍କର ମାନଙ୍କର ଏଥିରେ ଲିଷ୍ଟ ଦିଆଯାଇଛି, ମୁଁ ଆପଣଙ୍କୁ କହିଥିଲି। ଏଥିରୁ ଋଷଭନାଥଙ୍କର ହିଷ୍ଟୋରିସିଟି ଆମେ ପାଉଛେ, ଅରିଷ୍ଟ ନେବୀଙ୍କ ବିଷୟରେ ବର୍ଣ୍ଣନା ପାଉଛେ, ଏବଂ ଶେଷକୁ ପାର୍ଶ୍ୱନାଥ 23 ନମ୍ବର ତୀର୍ଥଙ୍କର। ଅରିଷ୍ଟ ନେବୀଙ୍କର ସିମ୍ବଲ ହେଉଛି କଞ୍ଚ 22, ଆଉ 23 ନମ୍ବର ପାର୍ଶ୍ୱନାଥ, ଆଉ ମହାବୀର 24 ନମ୍ବର। ଏଇମାନଙ୍କର ହିଷ୍ଟୋରିସିଟି ଏଷ୍ଟାବ୍ଲିଶଡ୍। ଅନ୍ୟମାନଙ୍କ ବିଷୟରେ ଜୈନମାନେ ବିଶ୍ୱାସ ରଖନ୍ତି, ସେମାନେ ବିଶ୍ୱାସ କରନ୍ତି କି ଏଭଳି ତୀର୍ଥଙ୍କର ମାନେ ତାଙ୍କ ପୂର୍ବରୁ ରହିଥିଲେ। ୟୁ ମାର୍କ ଦେଟ୍ ପ୍ରତ୍ୟେକ ତୀର୍ଥଙ୍କରଙ୍କର ନିଜର ନିଜର ଗୋଟିଏ ସିମ୍ବଲ ଥିଲା। ଏବେ ଆଗକୁ ଆସିବା, ଏଥିରୁ ଆମେ 22 ନମ୍ବର ତୀର୍ଥଙ୍କରଙ୍କୁ ଅରିଷ୍ଠ ନେମି କହୁଛେ, 23 ନମ୍ବର ତୀର୍ଥଙ୍କର ହେଉଛନ୍ତି ପାର୍ଶ୍ୱନାଥ। କୁହାଯାଏ ସେ 250 ବର୍ଷ ବଞ୍ଚିଥିଲେ, 250 ବର୍ଷ ବିଫୋର୍ ମହାବୀର ତାଙ୍କର ଏକ୍ସିଷ୍ଟେନ୍ସ ଥିଲା। ପାର୍ଶ୍ୱନାଥଙ୍କର ବାପାଙ୍କ ନାଁ ହେଉଛି ଅଶ୍ୱସେନ, ଯିଏକି ବାରାଣସୀର ରାଜା ଥିଲେ। ପାର୍ଶ୍ୱନାଥ 4ଟି ମେଜର ଟିଚିଂ ପ୍ରପାଗେଟ୍ କରିଥିଲେ। ଗୋଟେ ହେଉଛି ଅହିଂସା ମାନେ ନନ୍ ଇଞ୍ଜୁରି, ସତ୍ୟ ତା ମାନେ ନନ୍ ଲାଇଂ, ଅସ୍ତ୍ୟ ତା ମାନେ ନନ୍ ଷ୍ଟିଲିଂ, ଆଣ୍ଡ ଲାଷ୍ଟଲି ଅପରିଗ୍ରହ ତା ମାନେ ନନ୍ ପୋଜେସନ୍। ଏଇଭଳି 4ଟି ଟିଚିଂକୁ ସେ ପ୍ରପାଗେଟ୍ କରିଥିଲେ। ମହାବୀର ମଧ୍ୟ ପାର୍ଶ୍ୱନାଥଙ୍କ ପରେ ପରେ
ଏହି ଟିଚିଂ ଗୁଡ଼ାକ ଗ୍ରହଣ କରିଥିଲେ କେବଳ ମହାବୀରଙ୍କର ଆଡିସନ୍ ଥିଲା ବ୍ରହ୍ମଚର୍ଯ୍ୟ ବ୍ରହ୍ମଚର୍ଯ୍ୟ କନସେପ୍ଟକୁ ସେ ସେଥିରେ ଆଡ୍ କରିଥିଲେ ଦ୍ୟାଟ୍ ମିନ୍ସ ଲିଭିଂ ଅ ସେଲିବ୍ରେଟ୍ ଲାଇଫ୍ ତୀର୍ଥଙ୍କର ଅନ୍ୟ ନାମ ହେଉଛି ଜିନ ଜିନ ଶବ୍ଦ ଜୟଲାଭରୁ ଆସେ ଜିନ ମାନେ ଯିଏ କଙ୍କରର ବିଜେତା ଜିତିଛନ୍ତି କଣ ଜିତିଛନ୍ତି ଯିଏ ଜିତିଛନ୍ତି ସବୁଯାକ ଇନ୍ଦ୍ରିୟକୁ ଏଇଭଳି ତୀର୍ଥଙ୍କର ମାନେ ଜୈନିଜମ୍ରେ ଶିକ୍ଷକଙ୍କର ଭୂମିକା ଗ୍ରହଣ କରନ୍ତି ଆଣ୍ଡ ଆମେ ଯଦି ଦେଖୁ ସେମାନେ ବିଭିନ୍ନ ସମୟରେ ଲୋକମାନଙ୍କୁ ତୀର୍ଥ କରାନ୍ତି ତୀର୍ଥ କହିଲେ କଣ ବୁଝାଯାଏ ତୀର୍ଥ ମାନେ ଜୈନିଜମ୍ରେ ନୁହେଁ ଆପଣ କୌଣସି ଜାଗାକୁ ବୁଲିବାକୁ ଯିବା ଏଇ ସଂସାର ଚକ୍ରରୁ ଜୀବନ ଚକ୍ରରୁ ସେମାନେ ତୀର୍ଥଙ୍କର ମାନେ ଲୋକମାନଙ୍କୁ ମୁକ୍ତି ଦିଅନ୍ତି ସେଥିପାଇଁ ତାଙ୍କୁ ତୀର୍ଥଙ୍କର କୁହାଯାଏ ତାଙ୍କୁ ମହାବୀର କହିବାର ଗୋଟିଏ କାରଣ ହେଉଛି ସେମାନେ ବୀର ଅର୍ଥାତ୍ ସେମାନଙ୍କର ମୃତ୍ୟୁ ପ୍ରତି କୌଣସି ଭୟ ନଥାଏ ଏଇଭଳି ତାଙ୍କର ନାମକରଣ କରାଯାଏ ଆପଣ ଚେଷ୍ଟା କରିବେ ଆଟଲିଷ୍ଟ 21ରୁ ଆରମ୍ଭ କରିକି 24 ପର୍ଯ୍ୟନ୍ତ ଏବଂ 1ରୁ ଆରମ୍ଭ କରିକି 3 ପର୍ଯ୍ୟନ୍ତ ଏଇ ଲିଷ୍ଟ ଗୁଡ଼ାକ ମନେ ରଖିବା ପାଇଁ ଏବେ ଆମେ ଆସିବା ବର୍ଦ୍ଧମାନ ମହାବୀରଙ୍କ ବିଷୟରେ ଜାଣିବା ମନେ ପକେଇବା ମହାବୀର ମାନେ ଗ୍ରେଟ୍ ହିରୋ ମାନେ ଯିଏ ମୃତ୍ୟୁକୁ ଜୟଲାଭ କରିଛନ୍ତି ଯିଏ ମୃତ୍ୟୁକୁ ଡରନ୍ତି ନାହିଁ ତାଙ୍କର ଜନ୍ମ ବୈଶାଳୀରେ ହେଇଥିଲା ବୈଶାଳୀର ଗୋଟିଏ ଜାଗା ତା ନାଁ ହଉଛି କୁନ୍ଦ ଗ୍ରାମ ସେଠି ହେଇଥିଲା ତାଙ୍କର ପିଲାବେଳର ନାଁ ଥିଲା ବର୍ଦ୍ଧମାନ ତାଙ୍କର ବାପାଙ୍କର ନାଁ ଥିଲା ସିଦ୍ଧାର୍ଥ ଏଇ ସିଦ୍ଧାର୍ଥଙ୍କୁ ସିଦ୍ଧାର୍ଥ ଗୌତମ ବୋଲି ଭାବିବେ ନାହିଁ ସେ ଯାତ୍ରିକ ବୋଲି ଜ୍ଞାତ୍ରିକ ବୋଲି ଗୋଟେ କ୍ଷତ୍ରିୟ କ୍ଲାନ୍ ଥିଲା ମୁଁ ଆପଣଙ୍କୁ କହିଥିଲି କି ବିଜି ରିପବ୍ଲିକ ଅଣ୍ଡରରେ ବିଜି ରିପବ୍ଲିକ ଗଣରାଜ୍ୟ ଅଣ୍ଡରରେ ଅନେକ ଗୁଡ଼ିଏ କ୍ଲାନ୍ ଥିଲେ ଅନେକ ଗୁଡ଼ିଏ ଜାତି ଥିଲେ ସେଥିରୁ ଗୋଟିଏ ହେଉଛନ୍ତି ଜ୍ଞାତ୍ରିକ ଏଇ ଜ୍ଞାତ୍ରିକ କୂଳରେ ସିଦ୍ଧାର୍ଥଙ୍କ ପରିବାରରେ ବର୍ଦ୍ଧମାନଙ୍କର ଜନ୍ମ ତାଙ୍କର ନାଁ ମାଙ୍କ ନାଁ ହେଉଛି ତ୍ରିଶଳା ଯିଏକି ସିଷ୍ଟର ଥିଲେ ଚେତକଙ୍କର ଚେତକ ହେଉଛନ୍ତି ଜଣେ ଲିଚ୍ଛବୀ ପ୍ରିନ୍ସ ଆଉ ବୈଶାଳୀର ରୁଲର ଥିଲେ କାଲି ଆମେ ଯେତେବେଳେ ଆପଣଙ୍କ ସହିତ ଡିସ୍କସନ୍ ମୁଁ କରୁଥିଲି ମହାଜନପଦ ବିଷୟରେ ସେ ସମୟରେ ବୈଶାଳୀର ଚର୍ଚ୍ଚା ଆସିଥିଲା ମହାବୀରଙ୍କର ବିବାହ ହେଇଥିଲା ଯଶୋଦାଙ୍କ ସହିତ ଯିଏକି ଅନ୍ନୋଜ ଓକେ ତାଙ୍କର ଗୋଟିଏ ଗୋଟିଏ ଝିଅଟି ଥିଲା ତା ନାଁ ଥିଲା ଅନ୍ନୋଜ ଅନ୍ନୋଜଙ୍କୁ ଜାମାଳି ବିବାହ କରିଥିଲେ ଆଉ ଏଇ ଜାମାଳି ହେଉଛନ୍ତି ତାଙ୍କର କହିବାକୁ ଗଲେ ଜ୍ୱାଇଁ ଏବଂ ମହାବୀରଙ୍କର ପ୍ରଥମ ଶିଷ୍ୟ ତ ମହାବୀରଙ୍କର ପ୍ରଥମ ଶିଷ୍ୟଙ୍କର ନାଁ ହେଉଛି ଜାମାଳି 30 ବର୍ଷ ବୟସରେ ସେ ଗୃହତ୍ୟାଗ କରିଥିଲେ ତାଙ୍କର ଯେତେବେଳେ ମାତା ପିତାଙ୍କର ଡେଥ୍ ହେଲା ସେତେବେଳେ ସେ ଗଭୀର ଦୁଃଖ ଅନୁଭବ କରି ଗୃହତ୍ୟାଗ କରିଥିଲେ ଏବଂ ଗୋଟେ ଆସେଟିକ ହିସାବରେ ସେ ପେନାନ୍ସେସ୍ ମତଲବ ତପସ୍ୟା ପ୍ରାକ୍ଟିସ୍ କରିଥିଲେ ଶେଷକୁ ସେ କୈବଲ୍ୟ ପାଇଥିଲେ ଜୈନିଜମ୍ରେ କୈବଲ୍ୟ ଶବ୍ଦର ଅର୍ଥ ହେଉଛି ପରଫେକ୍ଟ ନଲେଜ୍ ଏଇଟା ଗୋଟିଏ ଶାଳ ଗଛ ତଳରେ ଗୋଟିଏ ନଦୀ ଥିଲା ନଦୀର ନାଁ ହେଉଛି ରିଜୁପାଳିକା ରିଜୁପାଳିକା ନଦୀର କୂଳରେ ଗୋଟେ ଶାଳ ଗଛ ତଳେ ସେଇ ଜ୍ଞାନକୁ ପାଇଥିଲେ ଯାହାକୁ କୈବଲ୍ୟ ଜ୍ଞାନ ବୋଲି କୁହାଯାଏ ସେଇ ରିଜୁପାଳିକା ନଦୀଟି ଜିମ୍ଭିକ ଗ୍ରାମ ନାମରେ ଇଷ୍ଟର୍ନ ଇଣ୍ଡିଆରେ ଥିଲା ଏକ୍ଜାକ୍ଟ ଲୋକେସନ୍ ଆମେ ଆକ୍ଚୁଆଲି ଜାଣିନାହୁଁ ଜିମ୍ଭିକ ଗ୍ରାମ କଣ କୋଉ ଜାଗାରେ ବଟ୍ ଏଠିକି ଆପଣ ଜାଣି ରଖନ୍ତୁ କି ଇଷ୍ଟର୍ନ ଇଣ୍ଡିଆ ସବୁବେଳେ ଜୈନିଜମ୍ର ଗୋଟେ ଇମ୍ପୋର୍ଟାଣ୍ଟ ଲୋକେସନ୍ ହିସାବରେ ଥିଲା ଯେପରିକି ଖଣ୍ଡଗିରି ଆଉ ଉଦୟଗିରି ଖଣ୍ଡଗିରି ଉଦୟଗିରିରେ ହଜାର ହଜାର ସଂଖ୍ୟାରେ ଜୈନ ଭିକ୍ଷୁମାନେ ଜୈନ ସନ୍ନ୍ୟାସୀମାନେ ଆସିକି ତପସ୍ୟା କରୁଥିଲେ ତେଣୁ ନିହାତି ଭାବରେ ଇଷ୍ଟର୍ନ ଇଣ୍ଡିଆରେ ଜୈନିଜମ୍ ବହୁତ ପୁରୁଣା ସମୟରୁ ରହି ଆସୁଥିବ ବୋଲି ଧରାଯାଏ ଯେତେବେଳେ 42 ବର୍ଷ ତାଙ୍କୁ ହେଲା ସେତେବେଳେ ସେ କୈବଲ୍ୟ ଜ୍ଞାନ ପାଇଥିଲେ ତାପରେ ତାଙ୍କୁ ଜିନ କିମ୍ବା ଜିତେନ୍ଦ୍ରିୟ ନାଁରେ ଜଣାଗଲା ଜିତେନ୍ଦ୍ରିୟ ମାନେ ଯିଏ ନିଜର ସେନ୍ସେସ୍ ଅର୍ଥାତ୍ ଇନ୍ଦ୍ରିୟ ଗୁଡ଼ିକୁ ଜୟଲାଭ କରିସାରିଛନ୍ତି ତାଙ୍କୁ ମଧ୍ୟ ନିର୍ଗ୍ରନ୍ଥ କୁହାଗଲା ନିର୍ଗ୍ରନ୍ଥ ଅର୍ଥାତ୍ ଯାହା ଉପରେ ଗଣ୍ଠି ପଡି ନାହିଁ ଅର୍ଥାତ୍ ସେ କୌଣସି ପ୍ରକାରର ବଣ୍ଡେଜ୍ କୌଣସି ପ୍ରକାରର ବନ୍ଧନ ସହିତ ଜଡ଼ିତ ନୁହେଁ ତାଙ୍କର ଅନ୍ୟ ନାଁ ହେଉଛି କେବଲି ଯାହାକୁ କୈବଲ୍ୟ ଜ୍ଞାନ ମିଳିଥାଏ ସେ ହେଉଛି କେବଲି ତେଣୁ ଇଏ ହେଉଛନ୍ତି ସୁପ୍ରିମ୍ ଅମ୍ନିସିଏଣ୍ଟ ଯେ ସବୁ ଜିନିଷକୁ ଜାଣିପାରନ୍ତି
ତାଙ୍କୁ ଆଉ ଗୋଟେ ଟାଇଟଲ ମଧ୍ୟ ଦିଆଗଲା ଅର୍ହନ୍ତ। ଏହି ଅର୍ହନ୍ ଶବ୍ଦଟି ଶ୍ରମଣ ମାନଙ୍କ ମଧ୍ୟରେ ଅନେକ ଦିନରୁ ଚାଲି ଆସୁଥିଲା। ଅର୍ହନ୍ତ ମାନେ ଯିଏ ଅହରାତ୍ରି ଜ୍ଞାନକୁ ପାଇବା ପାଇଁ ଚେଷ୍ଟା କରି ପାଇଛି, ତ ଦ ସୁପ୍ରିମ୍ ବ୍ଲେସ୍ଡ ୱାନ୍, ଆଉ ମହାବୀର ଅର୍ଥାତ୍ ବ୍ରେଭ୍, ଯାହାକୁ ମୃତ୍ୟୁର ଭୟ ନାହିଁ। 42 ବର୍ଷରୁ ଆରମ୍ଭ କରିକି 72 ବର୍ଷ ପର୍ଯ୍ୟନ୍ତ ମହାବୀର ବିଭିନ୍ନ ଜାଗାରେ ବୁଲି ବୁଲି ସେ ତାଙ୍କର ଟିଚିଂ ଦେଇଥିଲେ। 468 BCରେ ରାଜଗୃହ, ଯୋଉଟାକି ମଗଧ ରାଜ୍ୟର କ୍ୟାପିଟାଲ ଥିଲା, ତା ପାଖରେ ଗୋଟିଏ ଜାଗା, ତା ନାଁ ହଉଛି ପାବପୁରୀ, ସେଠି ତାଙ୍କର ଦେହତ୍ୟାଗ କଲେ। ତ ଇଏ ହଉଛି ସଂକ୍ଷିପ୍ତରେ ମହାବୀରଙ୍କର ଜୀବନ। ନାଉ ଲେଟ୍ ଅସ୍ ଟେକ୍ ଇନ୍ ଟୁ ଦ ଟିଚିଂସ ଅଫ୍ ଜୈନିଜମ୍। ଜୈନିଜମ୍ର ଅନେକ ଗୁଡ଼ିଏ ଟିଚିଂକୁ ଜୈନମାନେ ପାଳନ କରନ୍ତି, ସେଥିରୁ ପ୍ରଥମଟି ହେଉଛି ପଞ୍ଚ ମହାବ୍ରତ। ମହାବ୍ରତ କହିଲେ ବୁଢା ଯାଏ ମହା ମାନେ ବିଗ୍, ବ୍ରତ ମାନେ ଭାଓ। ସୋ 5 ମେଜର ଭାଓସ୍, ସେ 5ଟି କ'ଣ? ସତ୍ୟ, ଅହିଂସା, ଅସ୍ତ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଏ ବିଷୟରେ ମୁଁ ଅଲରେଡି ଆପଣଙ୍କୁ କହିସାରିଛି, ସେଥିରୁ ମୁଁ ଆପଣଙ୍କୁ ମଧ୍ୟ ଏକଥା କହିଦେଇଥିଲି, ଆଉ ଥରେ ମନେ ପକେଇ ଦଉଛି କି ପାର୍ଶ୍ୱନାଥ ଏଥିରୁ 4ଟି ପ୍ରତିଷ୍ଠା କରିଥିଲେ, ଯିଏକି 23 ନମ୍ବର ତୀର୍ଥଙ୍କର। ସେ ହଉଛି ସତ୍ୟ, ଅହିଂସା, ଅସ୍ତ୍ୟ, ଅପରିଗ୍ରହ। କେବଳ ବ୍ରହ୍ମଚର୍ଯ୍ୟଟି ମହାବୀର ଯୋଡ଼ିଥିଲେ। ଏଇ 5ଟା ପ୍ରିନ୍ସିପଲକୁ ଯଦି କେହି ଷ୍ଟ୍ରିକ୍ଟଲି ଫଲୋ କରେ, ତାକୁ ମହାବ୍ରତ ବୋଲି କୁହାଯାଏ। କିନ୍ତୁ ଅନେକ ଜଣ ଜୈନ ଏଇ ମହାବ୍ରତକୁ ଏଇଭଳି ଭାବରେ ପାଳନ କରିବା ହୁଏ ନାହିଁ, କାରଣ ଏଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୃହତ୍ୟାଗୀ ହେବାକୁ ପଡ଼ିବ। ସେଥିପାଇଁ ଜୈନମାନେ ଅନୁବ୍ରତ କିମ୍ବା ଅନୁବ୍ରତକୁ ପାଳନ କରନ୍ତି। ଅନୁବ୍ରତ କହିଲେ ବୁଝାଯାଏ ମାଇନର ଭାଓସ୍, ତାମାନେ ଏଇ ପ୍ରିନ୍ସିପଲ ଗୁଡାକୁ ଅନ୍ୟ ପ୍ରକାରରେ ପ୍ରାକ୍ଟିସ୍ କରିବା। ଜୈନିଜମ୍ରେ ତ୍ରିରତ୍ନ ଅଛି, ତ୍ରିରତ୍ନ ଯାହାକି ଆପଣଙ୍କୁ କୈବଲ୍ୟ ଜ୍ଞାନ ଆଡକୁ ନେଇଯାଏ। ସେ ହଉଛି ସମ୍ୟକ୍ ଜ୍ଞାନ, ସମ୍ୟକ୍ ବିଶ୍ୱାସ, ସମ୍ୟକ୍ କର୍ମ। ଜ୍ଞାନ, କର୍ମ, ବିଶ୍ୱାସ, କିମ୍ବା ଏମିତି କହିଲେ ଜ୍ଞାନ, ବିଶ୍ୱାସ, କର୍ମ। ତ ଅର୍ଥାତ୍ ସମ୍ୟକ୍ ମାନେ ରାଇଟ୍, ଠିକ୍ ଜିନିଷ ଜାଣିବା, ବିଶ୍ୱାସ ମାନେ ବିଶ୍ୱାସ, ଠିକ୍ ଜିନିଷରେ ବିଶ୍ୱାସ ରଖିବା ଆଉ ଠିକ୍ ବ୍ୟବହାର କରିବା। ଜୈନିଜମ୍ରେ ଗୋଟେ କିଛିଟା ଫିଲୋସଫି ଆମକୁ ଦେଇକି ଯାଇଛନ୍ତି, ଗୋଟିଏ ହଉଛି ଶାଦ ବାଦ। ଏଇ ଶାଦ ପରବର୍ତ୍ତୀ ସମୟରେ ସାୟଦ ଶବ୍ଦରେ ପରିଣତ ହୋଇଥିଲା। ଶାଦ ମାନେ ହଉଛି ମେ ବି, ବୋଧ ହୁଏ। ସେମାନେ କୌଣସି ଜିନିଷକୁ ଆବସଲ୍ୟୁଟ ବୋଲି ଧରନ୍ତି ନାହିଁ ଏବଂ ଅନେକତ୍ୱ କିମ୍ବା ପ୍ଲୁରାଲିଟିକୁ ଦେଖନ୍ତି। ସେଥିପାଇଁ ସେମାନେ ଶାଦବାଦର ଅନ୍ୟ ନାଁ ହଉଛି ଅନେକାନ୍ତବାଦ। ଦେର୍ ଇଜ୍ ନୋ ସର୍ଟନିଟି ଅଫ୍ ନଲେଜ୍। ତେଣୁ ସବୁବେଳେ ଜୈନମାନେ ବିଶ୍ୱାସ କରନ୍ତି କି ଯାହା ବି ସେ ଟ୍ରୁଥକୁ ବୁଝୁଛନ୍ତି ସେଇଟା ଗୋଟେ ଆବସଲ୍ୟୁଟ ଟ୍ରୁଥ ନୁହେଁ, ଏଇଟା ଗୋଟେ ରିଲେଟିଭ ଟ୍ରୁଥ। ତେଣୁ ସେମାନେ ଶାଦ ଯୋଡ଼ିକି କୁହନ୍ତି। ଜୈନମାନେ ଦ୍ୱୈତ ସିଦ୍ଧାନ୍ତରେ ବିଶ୍ୱାସ କରନ୍ତି। ଦ୍ୱୈତବାଦରେ ଆପଣ ଜାଣନ୍ତି କି ଗୋଟିଏ ଇଟର୍ନାଲ ସୋଲ୍, ଯାହାକୁ ଜିନ ବୋଲି କୁହାଯାଏ, ଆଉ ଗୋଟେ ହଉଛି ଇଟର୍ନାଲ ଏଲିମେଣ୍ଟ ଯୋଉଟା ହଉଛି ଅଜୀବ। ସୋ ଜିନ ଆଉ ଅଜୀବ କିମ୍ବା ଜୀବ ଆଉ ଅଜୀବ ମିଶିବା ଫଳରେ ସଂସାରର ସୃଷ୍ଟି ହୁଏ। ଆପଣ ଯଦି ଦେଖିବେ ଆସ୍ତିକ ସ୍କୁଲରେ ଆଉ ଯୋଉ ସାଂଖ୍ୟ ଦର୍ଶନ ଆପଣ ପାଉଛନ୍ତି, ଜୈନମାନଙ୍କର ଏଇ ବିଶ୍ୱାସ ଜିନ ଆଉ ଅଜୀବଙ୍କର ସମଷ୍ଟିରେ ସବୁ ଜିନିଷ ତିଆରି ହେଇଛି, ଏଇଟା ତା ସହିତ ସମାନତା ରଖେ। ଜୈନମାନେ ଅନେକ ଗୁଡ଼ିଏ ନଲେଜର ଥିଓରି ଆମକୁ ଦେଇଛନ୍ତି। ଇନଫ୍ୟାକ୍ଟ ୱି ଆର୍ ଇଣ୍ଡେପ୍ଟେଡ୍ ଟୁ ଜୈନସ୍ ଫର୍ ଦେୟାର କଣ୍ଟ୍ରିବ୍ୟୁସନ୍। ସେମାନଙ୍କ ଭିତରୁ ଗୋଟିଏ ଜ୍ଞାନ ହଉଛି ପଞ୍ଚପର୍ଯ୍ୟାୟୀ ଜ୍ଞାନ, ତାମାନେ କୌଣସି ଜିନିଷକୁ ଜାଣିବା ପାଇଁ ଆପଣ 5ଟା ସ୍ତର ଦେଇକି ଯିବେ। ଏକ ହଉଛି ମତି ଜ୍ଞାନ। ମତି ଜ୍ଞାନ କହିଲେ ବୁଝାଯାଏ ଯାହା ଆପଣ ସେନ୍ସେସ୍ ଦ୍ୱାରା ମାଇଣ୍ଡକୁ ଇନକ୍ଲୁଡ କରିକି, ମାନେ ଆପଣ ଇନ୍ଦ୍ରିୟ ଆଉ ମନ ଦ୍ୱାରା ଯାହା ଜାଣିବେ ସେ ହଉଛି ମତି ଜ୍ଞାନ। ସେକେଣ୍ଡ ହଉଛି ଶ୍ରୁତି ଜ୍ଞାନ। ଶ୍ରୁତି କହିଲେ ବୁଝାଯାଏ ଶୁଣିକରି ପାଉଥିବା ଜ୍ଞାନ, ଅର୍ଥାତ୍ ଯୋଉ ସ୍କ୍ରିପ୍ଚର ଗୁଡାକ ଅଛି ତାକୁ ଶୁଣିକି କିମ୍ବା ୱାଇଜ୍ ଲୋକମାନଙ୍କୁ ଶୁଣିକି ଯୋଉ ଜ୍ଞାନ ମିଳେ ତାକୁ ଶ୍ରୁତି ଜ୍ଞାନ କୁହାଯାଏ। ତୃତୀୟ ହଉଛି ଅବଧି ଜ୍ଞାନ। ଯେତେବେଳେ ଜଣେ ଏଇ ଜ୍ଞାନକୁ ପାଇଯାଏ, ଶ୍ରୁତି ଜ୍ଞାନକୁ ପାଇଯାଏ, ଧୀରେ ଧୀରେ
ତାର ନଲେଜ ସେମିତି ନଲେଜରେ ପହଞ୍ଚେ ଯୋଉ ନଲେଜର ରେଲେଭେନ୍ସ ପ୍ରେଜେଣ୍ଟ ପାଷ୍ଟ ଆଉ ଫ୍ୟୁଚର ତିନିଟାକ ଜେନେରେସନ ପାଇଁ ଥାଏ। ସେଥିପାଇଁ ଅବଧି, ଅବଧି ଅର୍ଥାତ୍ ସମୟ, ତାକୁ ଅବଧି ଜ୍ଞାନ କୁହାଯାଏ। ଚତୁର୍ଥ ହେଉଛି ମହାପର୍ଯ୍ୟାୟ ଜ୍ଞାନ। ମହାପର୍ଯ୍ୟାୟ ଜ୍ଞାନ କହିଲେ ବୁଝାଯାଏ ଆମେ ନିଜର ମନକୁ ବାରମ୍ବାର ବାରମ୍ବାର ପର୍ଯ୍ୟାୟନୁକ୍ରମିକ ଭାବେ ପ୍ରଶ୍ନ କରି ଗୋଟେ ଜ୍ଞାନ ପାଖରେ ପହଞ୍ଚିବା, ମହାପର୍ଯ୍ୟାୟ ଜ୍ଞାନ ତାକୁ କୁହାଯାଏ। ଶେଷରେ ହେଉଛି କୈବଲ୍ୟ ଜ୍ଞାନ। ଯୋଉ କୈବଲ୍ୟ ଜ୍ଞାନକୁ ପାଇଲା ପରେ ଜଣେ ମୋକ୍ଷ ଯୋଉଟାକୁ ମୁକ୍ତି ବୋଲି କୁହାଯାଏ ସେମାନେ ପାଆନ୍ତି। କିନ୍ତୁ ଆପଣ ବୁଝି ରଖିବା ଦରକାର କି ଯଦିଓ ଏଇ ଯୋଉ ମୋକ୍ଷ, କୈବଲ୍ୟ, ନିର୍ବାଣ ଏଇଭଳି ଶବ୍ଦ ଗୁଡିକ ଜୈନିଜମ, ବୁଦ୍ଧିଜମ ଏବଂ ବିଭିନ୍ନ ଧର୍ମରେ ପ୍ରୟୋଗ କରାଯାଉଛି, ଏଗୁଡ଼ିକର ଅର୍ଥ ସମାନ ନଥାଏ। ଏଗୁଡ଼ିକର ଅର୍ଥ ସମାନ ନଥାଏ ତାହେଲେ ଜୈନିଜମରେ କୈବଲ୍ୟର ମାନେ କ'ଣ? ଜୈନିଜମରେ ବିଶ୍ୱାସ କରାଯାଉଥିଲା କି ଆମେ ଯାହା ବି କର୍ମ କରିବୁ ସେ କର୍ମର ଗୋଟିଏ ଫଳ ରହେ, ତେଣୁ ଜୈନିଜମ କର୍ମ ଫଳରେ ବିଶ୍ୱାସ କରୁଥିଲା। ଜୈନିଜମର ବିଶ୍ୱାସ ହିସାବରେ ଏଇ କର୍ମ ଫଳ ମଣିଷର ଜୀବ ସହିତ ଯୋଡ଼ି ହେଇଯାଏ ଗୋଟେ ମଇଳା ଭଳିଆ। ତା ପାଇଁ ସେମାନେ ଗୋଟେ ଶବ୍ଦର ପ୍ରୟୋଗ କରୁଥିଲେ, ତା ନାଁ ଥିଲା ପୁଦ୍ଗଳ। ତ ପୁଦ୍ଗଳ ଜୀବ ସହିତ ଯୋଡ଼ି ହେବା ହେତୁ ଜୀବ ଭାରି ହେଇଯାଏ ଏବଂ ତାର ମୁକ୍ତିଟା ଅସମ୍ଭବ ହେଇଉଠେ, ତେଣୁ ସେମାନେ ବିଶ୍ୱାସ କରୁଥିଲେ ସଲ୍ଲେଖନରେ। ତାହେଲେ ସଲ୍ଲେଖନ କ'ଣ? ସେଲ୍ଫ ମୋଟିଫିକେସନ, ନିଜକୁ କଷ୍ଟ ଦେଇ ସବୁ ପ୍ରକାରର ବନ୍ଧନରୁ ମୁକ୍ତି ପାଇବା, ଏଇଟାକୁ ସଲ୍ଲେଖନ କୁହାଯାଏ। ତେଣୁ ଜୈନମାନେ ଯେତେବେଳେ ସଲ୍ଲେଖନ କରନ୍ତି ସେମାନେ ନିଜକୁ ଷ୍ଟାର୍ଭ କରିକି, କ୍ଷୁଧାର୍ତ ରଖିକି ଧୀରେ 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 ତାଙ୍କର ଶରୀରକୁ କ୍ଷୟ କରିକି ସେମାନେ ସଂସାର ତ୍ୟାଗ କରନ୍ତି। ମହାବୀର ଚାହୁଁଥିଲେ କି ସ୍ତ୍ରୀ ଲୋକମାନେ ମଧ୍ୟ ମୋକ୍ଷ ପାଆନ୍ତୁ, ସେଥିପାଇଁ ସଂଘରେ ସ୍ତ୍ରୀ ଲୋକମାନଙ୍କୁ ସେ ପରମିଶନ ଦେଇଥିଲେ। ଆପଣ ଦେଖିବେ କି ଜୈନ ତୀର୍ଥଙ୍କରଙ୍କ ମଧ୍ୟରେ ଯୋଉ 24 ଜଣ ତୀର୍ଥଙ୍କର ଅଛନ୍ତି ସେଥିରେ ମୁଁ ଏଠି ଆଣୁଛି ଏ ଯୋଉ ମଲ୍ଲିନାଥ ଯାହାକୁ ଆପଣ ପାଉଛନ୍ତି 19 ନମ୍ବରରେ, ଯାହାଙ୍କର ସିମ୍ବଲ ହଉଛି ଗୋଟେ ଜାର୍, ଗୋଟେ ହାଣ୍ଡି, ସେ ହଉଛନ୍ତି ଜଣେ ଲେଡିସ୍। ତେଣୁ ଜୈନ ତୀର୍ଥଙ୍କରଙ୍କ ଭିତରେ ନାରୀମାନେ ମଧ୍ୟ ଥିଲେ। ଆଚ୍ଛା, ଜୈନ ମାନଙ୍କର ସ୍କୁଲକୁ ସଂଘ ବୋଲି କୁହାଯାଉଥିଲା, ସ୍ତ୍ରୀ ଲୋକମାନଙ୍କୁ ସଂଘରେ ଯୋଡ଼ି ହେବା ପାଇଁ ତାଙ୍କୁ ପରମିଶନ ମିଳିଥିଲା। ସେମାନେ ଶ୍ରମଣୀ କିମ୍ବା ଶ୍ରାବିକା ଏଇଭଳି 2ଟି କ୍ୟାଟେଗୋରିରେ ସେମାନେ ଜଏନ୍ କରିପାରୁଥିଲେ। ଶ୍ରମଣୀ ମାନେ ହେଉଛନ୍ତି ସିଏ ଯିଏକି ଜଣେ ସାଧାରଣ ଯେକୌଣସି ଜୈନ ମଙ୍କ ଭଳିଆ ସେମାନେ ତପସ୍ୟା କରିବେ। ଶ୍ରାବିକା ହେଉଛନ୍ତି ସେଇମାନେ ଯେଉଁମାନେ ସେଇ ଜ୍ଞାନଟିକୁ ପାଇବେ କିନ୍ତୁ ସେତେ ତପସ୍ୟା କରିପାରିବେ ନାହିଁ। ପ୍ରଶ୍ନ ଆସୁଛି କି ଜୈନିଜମ ଭାରତ ସାରା ପ୍ରଚାର ଲାଭ କଲା କେମିତି? ପୂର୍ବ ଭାରତରେ ଜନ୍ମ ହେଇ ଇଏ ଭାରତକୁ, ଭାରତର ବିଭିନ୍ନ ଜଗ ପଛରେ ଯିବାର କାରଣ ହେଉଛି ମହାବୀର ସଂଘକୁ ସୁନ୍ଦର ଭାବରେ ସଂଗଠିତ କରିଥିଲେ ଏବଂ ମେନ୍ ୱିମେନକୁ ଆଲାଉ କରିଥିଲେ। 2 ନମ୍ବର, ଜୈନିଜମ ନିଜର ପ୍ରଚାର ପାଇଁ ପ୍ରାକୃତ ଭାଷାର ପ୍ରୟୋଗ କରୁଥିଲା ଯୋଉଟା ଲୋକମାନଙ୍କର କମନ୍ ଲାଙ୍ଗୁଏଜ ଥିଲା। କୈବଲ୍ୟ ପାଇବା ପରେ ଜୈନ ମହାବୀର ଜୀନ ସେ କୌଣସି ସ୍ଥାନରେ ନ ରହି ବିଭିନ୍ନ ଜାଗାରେ ବୁଲି ବୁଲି ସେ ଧର୍ମ ପ୍ରଚାର କରିଥିଲେ। ତାଙ୍କର ପ୍ରଥମ ସର୍ମନ ରାଜଗିରି ନିକଟରେ ଗୋଟେ ପାହାଡ ଥିଲା, ତା ନାଁ ହଉଛି ବିଭୁଚଳ ପାହାଡ, ସେଇଠି କରାଯାଇଥିଲା। ସେଥିରେ 11ଟା ଗଣଧର ଥିଲେ। ଗଣଧର କହିଲେ ବୁଝାଯାଏ ଚିଫ୍ ଡିସାଇପଲ୍ସ ଅଫ୍ ମହାବୀର। ଏଇ 11 ଗଣଧରଙ୍କ ଭିତରୁ 10 ଜଣ ମହାବୀରଙ୍କ ଜୀବନ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। କେବଳ ସୁଧର୍ମ ଜଣେ ହିଁ ଥିଲେ ଯିଏକି ଗଣଧର ହିସାବରେ ମହାବୀରଙ୍କ ପରେ ରହିକି ଏଇ ଧର୍ମକୁ ପ୍ରଚାର କରିଥିଲେ। ଜୈନମାନେ କସ୍ମିକ ସାଇକେଲରେ ବିଶ୍ୱାସ କରୁଥିଲେ। ଜୈନମାନଙ୍କର ଏଇ ବିଶ୍ୱାସ ଆଜିର ସମୟରେ ଭାରତରେ ଗୋଟେ ଖେଳ ହିସାବରେ ଖେଳାଯାଏ, ତାକୁ କୁହନ୍ତି ସାପ ସିଡ଼ି ଖେଳ। ସିଡ଼ିର ମାନେ ହଉଛି ଉତ୍ସର୍ପିଣୀ, ଉତ୍ସର୍ପିଣୀ ମାନେ ଉପରକୁ ଉଠିବା, ଆଉ ସାପର ମାନେ ହଉଛି ଅବସର୍ପିଣୀ, ତା ମାନେ ତଳକୁ ଖସିବା। ସେମାନେ ବିଶ୍ୱାସ କରୁଥିଲେ କି ମଣିଷ ଯେତେବେଳେ ପୁଦ୍ଗଳ ଗ୍ରହଣ କରି କରି ଯିବ
ସେତେବେଳେ ସେ ତଳକୁ ଖସି ଖସି ଯିବ, ଯେତେବେଳେ ଭଲ କାମ କରି କରି ଯିବ ସେ ସେତେବେଳେ ମୋକ୍ଷ ଆଡ଼କୁ କୈବଲ୍ୟ ଆଡ଼କୁ ସେତେ ଶୀଘ୍ର ଅଗ୍ରସର ହବ ସିଡ଼ି ଦ୍ଵାରା। ଜୈନିଜିମ୍ର ପ୍ରଚାର ଲାଭ କରିବା ପଛରେ ଆଉ ଗୋଟିଏ ବଡ଼ କାରଣ ହେଉଛନ୍ତି ରୟାଲ ପେଟ୍ରନ। ଅନେକ ଜଣ ରାଜା ଜୈନିଜିମ୍କୁ ଗ୍ରହଣ କରିଥିଲେ, ଯେମିତିକି ଚେତକ, ଯିଏକି ଲିଚ୍ଛବି ବଂଶର ଜଣେ ରାଜକୁମାର ଥିଲେ, ନିଜେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ରାଷ୍ଟ୍ରକୂଟ ମାନଙ୍କର ଜଣେ ଶାସକ ଅମୋଘ ବର୍ଷ, ଅଶୋକଙ୍କର ଗ୍ରାଣ୍ଡ ସନ୍, ତାଙ୍କ ନାଁ ସମ୍ପ୍ରତି ଐର ରାଜ ଖାରବେଳ ଓଡ଼ିଶାର କଳିଙ୍ଗର, ତାକୁ ଛାଡ଼ିଲେ ଅବନ୍ତୀର ରାଜା, ତାଙ୍କ ନାଁ ହେଉଛି ଛନ୍ଦ ପ୍ରଦ୍ୟୋତ। ଅନେକ ଗୁଡ଼ିଏ ରୟାଲ ଡିନାଷ୍ଟି ଅଫ୍ ସାଉଥ୍ ଇଣ୍ଡିଆ, ଯେମିତି ଗଙ୍ଗ, କାଦମ୍ବ ଆଉ ଚାଲୁକ୍ୟ ମଧ୍ୟ ଜୈନିଜିମ୍କୁ ପୃଷ୍ଠପୋଷକତା ଦେଇଥିଲେ। କିନ୍ତୁ ସମୟ ବିତିବା ସହିତ ଜୈନିଜିମ୍ରେ ବିଭାଜନ ଆସିଲା। ପ୍ରଥମ ବିଭାଜନଟି ଫାର୍ଷ୍ଟ ଜୈନ କାଉନସିଲ୍ରେ କ୍ଲିୟରଲି ହେଇଗଲା। ଆ ପଛରେ କାରଣ ମୁଁ ଆପଣଙ୍କୁ କହିଥିଲି କି ଗୋଟିଏ ସିଭିୟର ଫ୍ୟାମିନ୍ ହେଇଥିଲା ମଗଧରେ। ମହାବୀରଙ୍କର ମୃତ୍ୟୁର 200 ବର୍ଷ ପରେ, ଯେତେବେଳକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜା ଥିଲେ, ଏହି ସମୟରେ ଜୈନମାନେ, ଅନେକ ଜଣ ଜୈନ ପାଟଳୀପୁତ୍ର ରାଜଗୃହ ଛାଡ଼ିକି ବିଭିନ୍ନ ଜାଗାକୁ ପଳେଇଥିଲେ। ସେଥିରୁ ଜଣେ କର୍ଣ୍ଣାଟକ, ଗୋଟେ ଗ୍ରୁପ କର୍ଣ୍ଣାଟକ ଆଡ଼କୁ ଯାଇଥିଲେ। କର୍ଣ୍ଣାଟକର ସେ ଜାଗା ନାଁ ହେଉଛି ଶ୍ରବଣ ବେଳାଗୋଳା। ଶ୍ରବଣ ବେଳାଗୋଳାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣ ଜଣେ ଜୈନ ଲିଡର, ତାଙ୍କ ନାଁ ହେଉଛି ଭଦ୍ରବାହୁ, ତାଙ୍କର ବିରାଟ ବଡ଼ ଗୋଟେ ଷ୍ଟାଚ୍ୟୁ ପାଇବେ। ସେଇ ଷ୍ଟାଚ୍ୟୁ ଉପରେ ଅଭିଷେକ କରାଯାଏ, ପାହାଡ ଭଳିଆ ଗୋଟେ ବିରାଟ ବଡ଼ ମହାବୀର। ସବୁ ତୀର୍ଥଙ୍କର ମାନେ ତ ଡ୍ରେସ୍ ପିନ୍ଧନ୍ତିନି ଦିଗମ୍ବର ସେମାନେ, ତେଣୁ ତାଙ୍କ ଉପରେ ଢଳାଯାଏ, ଅଭିଷେକ କରାଯାଏ। ତ ଭଦ୍ରବାହୁ ଶ୍ରବଣ ବେଳାବେଳାକୁ କିଛି ଲୋକଙ୍କୁ ନେଇକି ଚାଲିଗଲେ, ଆଉ ମଗଧରେ ରହିଗଲେ ଆଉ ଜଣେ ଜୈନ ତୀର୍ଥ, ଜୈନ କଣ କହିପାରିବେ, ଭିକ୍ଷୁ ଏବଂ ଶିକ୍ଷକ, ତାଙ୍କ ନାଁ ହେଉଛି ସ୍ଥୂଳବାହୁ। ସ୍ଥୂଳବାହୁଙ୍କ ପାଖରେ କିଛି ଜଣ ରହିଲେ, ଯୋଉମାନେ ଜୈନମାନେ ଦିଗମ୍ବର ଏବଂ ଶ୍ୱେତମ୍ବର ନାମରେ ବିଭାଜିତ ହେଲେ। ଆ ହବାର କାରଣ ହେଉଛି ଯୋଉମାନେ ଲୋକମାନଙ୍କ ଭିତରେ ରହିଲେ, ସମାଜ ଭିତରେ ରହିଲେ, ସେମାନେ ନିଜର ଶରୀରକୁ ଧଳା ରଙ୍ଗରେ କଭର କରିବା ଆରମ୍ଭ କଲେ। ଅନେକ ବର୍ଷ ପରେ ଯେତେବେଳେ ଇଏ କମିଗଲା, ଫ୍ୟାମିନ୍ କମିଗଲା, ସେତେବେଳେ ଏଇ ଜୈନମାନେ ଏକାଠି ଗୋଟିଏ ମିଟିଂ, ଯୋଉଟାକୁ ଆମେ ଫାର୍ଷ୍ଟ ଜୈନ କାଉନସିଲ୍ ବୋଲି କହୁ, ସ୍ଥୂଳବାହୁଙ୍କର ପ୍ରେସିଡେନ୍ସିରେ ଏଟାକୁ କରାଯାଇଥିଲା। ସ୍ଥୂଳବାହୁ, ହଁ, ଯିଏକି ସମ୍ଭୂତ ବିଜୟଙ୍କର ଡିସାଇପଲ୍ ଥିଲେ, ଏଇଟା ପାଟଳୀପୁତ୍ରରେ 300 BC କରାଯାଇଥିଲା। ଏଥିରେ ଯେତେବେଳେ ସାଉଥରୁ ଆସିଥିବା ଦିଗମ୍ବର ମାନେ ପହଞ୍ଚିଲେ, ସେମାନେ 12ଟା ଅଙ୍ଗ ତିଆରି କଲେ ଜୈନମାନଙ୍କର ପୂର୍ବ ଟିଚିଂ ଗୁଡାକୁ, ଯୋଉଡାକ ଆଗରୁ ମହାବୀର ଜିନ ଦେଇଥିଲେ, ତାକୁ ପୂର୍ବ ବୋଲି କୁହାଯାଉଥିଲା। ଏଇ ପୂର୍ବ ଗୁଡାକୁ କମ୍ପାଇଲ୍ କରିକି 12ଟା ଅଙ୍ଗ ତିଆରି ହେଇଗଲା। ଏଇ ଅଙ୍ଗ ଗୁଡିକୁ ଶ୍ୱେତାମ୍ବର ମାନେ ଗ୍ରହଣ ତ କଲେ, କିନ୍ତୁ ଦିଗମ୍ବର ମାନେ କହିଲେ ଏଇ ଯୋଉ ଶ୍ୱେତାମ୍ବର ମାନେ ଯୋଉ ଟିଚିଂ ଦଉଛନ୍ତି, ଏଇଟା ମହାବୀର ଜିନଙ୍କର ଅରିଜିନାଲ ନଥିଲା। ତେଣୁ ସେମାନେ ଏଇ କାଉନସିଲକୁ ପରିତ୍ୟାଗ କଲେ ଏବଂ ସବୁଦିନ ପାଇଁ ଶ୍ୱେତମ୍ବର ଦିଗମ୍ବର ନାମରେ ଦୁଇ ଭାଗରେ ଜୈନିଜମ୍ ଓ ଜୈନ ଲୋକମାନେ ଡିଭାଇଡ୍ ହେଇଗଲେ। ଦିଗମ୍ବର ମାନେ ଦିଗ ଯାହାର ଅମ୍ବର, ତା ମାନେ ଆକାଶ ହଉଛି ଯାହାର ପୋଷାକ, ତା ମାନେ ସେମାନେ କିଛି ପିନ୍ଧନ୍ତି ନାହିଁ, ଉଲଗ୍ନ ରୁହନ୍ତି। ଶ୍ୱେତମ୍ବର ମାନେ ହଉଛନ୍ତି ଧଳା ହଉଛି ଯାହାର ଡ୍ରେସ୍, ତେଣୁ ଶ୍ୱେତମ୍ବର ମାନେ ଧଳା ରଙ୍ଗର ଡ୍ରେସ୍ରେ ନିଜର ବଡିକୁ କଭର କରନ୍ତି। ତ ଏଇଭଳି ଭାବରେ ପ୍ରଥମ ଜୈନ କାଉନସିଲ୍ ହେଇଥିଲା। କାଉନସିଲ୍ ମାନେ ହଉଛି ମିଟିଂ। ଏ ବିଷୟରେ ଆମେ ଜାଣିଲେ ତାପରେ ଆମେ ଯିବା ସେକେଣ୍ଡ ବୁଦ୍ଧିଷ୍ଟ, ସେକେଣ୍ଡ ଜୈନ କାଉନସିଲ୍। ଏଇଟା 512 ଖ୍ରୀଷ୍ଟାବ୍ଦରେ ହେଇଥିଲା। ତାମାନେ ଦେଖନ୍ତୁ ଅନେକ ବର୍ଷ ପରେ, ହଁ, 300 BC ପ୍ଲସ 500, 812 ବର୍ଷ ପରେ ଏଇଟା ହେଇଥିଲା। ଭଦ୍ରବାହୁ ଗଲା, ହଁ, ଭଦ୍ରବାହୁ ଏଥିରେ ଯେତେବେଳେ ସାଉଥରୁ ଫେରିଲେ, ସେ ନେପାଳରେ ଯାଇକି ରହିବା ଆରମ୍ଭ କଲେ। ସ୍ଥୂଳଭଦ୍ର ୱାଜ୍ ଦ ଲାଷ୍ଟ ମ୍ୟାନ୍ ହୁ ନ୍ୟୁ ଅଲ୍ ଦ 14 ପୂର୍ବଜ। ଏଇଟା ଅଲରେଡି ମୁଁ ଆପଣଙ୍କୁ କହିଛି, ପୂର୍ବ ହଉଛି ତାଙ୍କର ପୁରୁଣା ଟେକ୍ସଟ, ଏଗୁଡ଼ିକ 12ଟା ଅଙ୍ଗରେ ପରିବର୍ତ୍ତିତ ହେଇଥିଲା। ଆଚ୍ଛା,
আমি যদি দেখিবা এই 12, হ্যাঁ, দ্য প্রেজেন্ট স্ক্রিপ্টার অফ জৈন সিম্পলি ইজ রিঅ্যারেঞ্জমেন্ট অফ দ্য ফার্স্ট 11 অঙ্গস মেড ইন বল্লভী অ্যান্ড 12th অঙ্গ হ্যাভিং অলরেডি বিন লস্ট বাই দ্যাট পয়েন্ট অফ টাইম। এই যে 12টা অঙ্গরু আমার সেকেন্ড জৈন কাউন্সিল 512 যেটা বল্লভী গুজরাট হইতিলা সেথিরু 11টা সর্ভাইভ কলা, 12 নম্বরটা সেতবেলকু 800 বর্ষ ভিতরে হজি যাইতিলা। তো আজির সময়ের যাহা বি জৈন বহি আমি পাউছে, লিটারেচর পাউছে, এইটা এই অঙ্গ মানক আধারে তৈরি হয়েছে। তো জৈন মানে এক্সট্রাঅর্ডিনারি রাইটর্স থিলে, স্কলার্স থিলে, সেমানে অনেক গুড়িয়ে লিটারেচর দেইছন্তি। শ্বেতাম্বর দিগম্বর উভয়ঙ্কর লিটারেচর আপনাদের দেখিবাকু মিলিব, যেমিতি তাঙ্কর লিটারেচর গুড়িক হচ্ছে 12টা অঙ্গ, 10টা প্রকরণ, 4টা মূল সূত্র, 12টা উপাঙ্গ, 6টা ছেদ সূত্র এবং অনেক প্রকার মিসেলানিয়াস টেক্সট। এ সবু যাক অর্শ কিংবা অর্ধ মাগধী বলে গোটিয়ে ভাষার লেখা যাওতিলা। কল্প সূত্র যেটা কি চতুর্থ ছেদ সূত্রর গোটে পাঠ, আকু ভদ্রবাহু লেখিলে। ঠিক সেমতি অন্তর কথা সংগ্রহ আকু রাজশেখর বলে জনে কবি লেখিলে। কথা রত্নাকর হেম বিজয় লেখিলে। কথাকোষ পঞ্চশতী, পঞ্চশতী প্রবোধ সম্বন্ধ আকু শুভশীলগ্নি লেখিলে। পরিশিষ্ট পার্বণ তার অন্য না হচ্ছে স্থাবির বালি চরিত্র আকু হেমচন্দ্র লেখিলে। থেরাবালি মৃতুঙ্গ নারে লেখিলে, মৃদঙ্গ লেখিলে। পদ্মচরিত বিমলসুরী, প্রমেয় কমল মার্তণ্ড আর রচয়িতা হচ্ছন্তি প্রভাচন্দ্র। এমতি অনেক গুড়িয়ে লিটারেচর আপন পাইবে, হঠাৎ করে মনে ন রহিপারে, ধীরে ধীরে আপনার এগুড়াক মনে পড়ব। জৈন মানকর আউ গোটে কন্ট্রিবিউশন হচ্ছে আর্কিটেকচার। জৈন মানে যেহেতু রাজা মানে পৃষ্ঠপোষকতা দেউথিলে, সেমানে পথররে তাঙ্ক পাই গুম্ফা তৈরি করে দেউথিলে। যেমতি কি আপন উদয়গিরি বাঘ গুম্ফা, খণ্ডগিরিরে হাতি গুম্ফা, খারবেল ওড়িশা দ্বারা এটা তৈরি করা যাইছিল, খালি সেতিকি নুহে, এলোরা মহারাষ্ট্রের ইন্দ্রসভা, আউ ঝাড়খণ্ডর পার্শ্বনাথ পাহাড়ে যে ছোট কেভ গুড়াক অছি, এসবু জৈন আর্কিটেকচরর এক্সাম্পল। জৈন মানে টেম্পল মধ্যে তৈরি করলে, যেমিতি রাণকপুর যেটা কি রাজস্থানর যোধপুর পাখে এবং মাউন্ট আবু পাখে দিলওয়ারা বলে গোটে মন্দির, এ দুইটা যাক রাজস্থানর মন্দির, এগুড়িক জৈন টেম্পলর এক্সট্রাঅর্ডিনারি এক্সাম্পল। চিত্তোরে গোটে জৈন টাওয়ার অছি, গোটে মানে খম্ব অছি, তাকে ছাড়িলে বাহুবলি যেটা মুি শ্রবণ বেড়াগোড়া কর্ণাটকরে অছি, কার্কলা ডিস্ট্রিক্ট, তার অন্য না হচ্ছে গোমতেশ্বর। ইয়ে মধ্যে গোটে বিরাট কীর্তি জৈন মানকর আর্কিটেকচার পয়েন্ট অফ ভিউরু। এবং পাটনার লোহানীপুরে তীর্থঙ্কর মানকর আপন ইমেজ পাইবে। এবে তো অনেক গুড়িয়ে জৈন টেম্পল ভারত সারা দেখিবাকু মিলে। এবে আমি জৈনিজম বিষয়ে যাহাটা পড়িলে কাহার কিছু ডাউট রহিগলা কি? নাই স্যার, নাই স্যার। জৈনিজম কো যিবা, গৌতম বুদ্ধ তাঙ্কর অন্য না হচ্ছে সিদ্ধার্থ, ইয়ে বুদ্ধিজম র প্রপাউন্ডার থিলে। 563 বিসি রে লুম্বিনী, যার বর্তমান না হচ্ছে রুমিনী দেই বলি গোটে গাঁ নেপাল, সেইটি তাঙ্কর জন্ম হয়েছিল। গোটে ক্ষত্র ক্লান থিলা, যেমতি মহাবীর জ্ঞাত্রিক থিলে সেমিতি শাক্য ক্ষত্রিয়ঙ্ক ভিতরু। তাঙ্কর পিতা শুদ্ধোদন থিলে, শাক্য ক্ষত্রিয় বংশরে কপিলবাস্তুর, বর্তমান আজির সময়ের কপিলবাস্তু, পিপ্রবাহ বলে গোটে জায়গা যেটা কি ইউপির বস্তি ডিস্ট্রিক্ট অছি, সেইটি আপন তাকে পাইবে। তাঙ্কর বাপাঙ্কর না শুদ্ধোদন, মাঙ্ক না মায়া, কিন্তু আপন জানিথিবে কি তাঙ্কর মাঙ্কর শীঘ্র মৃত্যু হয়েছিল, ফলরে তাঙ্কর মাউসী তাঙ্কর স্টেপ মদর হয়েছিল, তাঙ্ক না থিলা প্রজাপতি গৌতমী, আর তাঙ্ক না হিসাবে তাঙ্কর না সিদ্ধার্থ গৌতম কুয়াযাইতিলা। তাঙ্কর সরি
ସାକ୍ଷ୍ୟ ମାନଙ୍କର ଗୋଟେ ନେବରିଂ କ୍ଲାନ୍ ଥିଲା, ତାର ନାଁ ହଉଛି କୋଲିଆ। ସେ 16 ବର୍ଷ ବୟସରେ ଯଶୋଧରାଙ୍କୁ ବିବାହ କରିଥିଲେ। ତାଙ୍କର ପୁଅଟି ଥିଲା, ତାଙ୍କ ନାଁ ହଉଛି ରାହୁଲ। ଆଉ ତାଙ୍କର ଜଣେ କଜିନ୍ ଥିଲେ ଦେବଦତ୍ତ। ଏଇ ଦେବଦତ୍ତ ଆଉ ସିଦ୍ଧାର୍ଥଙ୍କର ଷ୍ଟୋରି ଆମେ ଅଲମୋଷ୍ଟ ହିଷ୍ଟ୍ରିରେ ସେଇ ସମୟରେ ପାଉ, ଅଜାତଶତ୍ରୁଙ୍କ ବିମ୍ବିସାର ଏ ସମସ୍ତଙ୍କ ପାଖରେ ମିଳି ମିଳେ। ବୁଦ୍ଧଙ୍କ ଜୀବନରେ ଯୋଉ ମେଜର ଘଟଣା ଗୁଡିକ ହେଇଥିଲା ତାକୁ ଆମେ ଟିକେ ଜାଣିବା। ଏସବୁଯାକ ସିମ୍ବଲିକ ତାଙ୍କ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ହଉଛି ମାନେ ତାଙ୍କର ବର୍ଥ। କୁହାଯାଏ କି ସ୍ୱପ୍ନରେ ମାୟାଦେବୀଙ୍କୁ ଜଣେ ହାତୀ ଆସିକି ଶ୍ୱେତ ହସ୍ତି ତାଙ୍କ ପେଟ ଉପରେ କିଛିଟା ପଦ୍ମ ପକେଇ ଦେଇଥିଲା ବୋଲି ସେ ସ୍ୱପ୍ନରେ ଦେଖିଥିଲେ, ଏବଂ ତାପରେ ସିଦ୍ଧାର୍ଥଙ୍କର ଜନ୍ମ ହେଇଥିଲା। ତେଣୁ ଗୌତମଙ୍କର ସିଦ୍ଧାର୍ଥଙ୍କର ଜନ୍ମର ସିମ୍ବଲ ହଉଛି ପଦ୍ମ। ତାପରେ ଆପଣ ଜାଣିଥିବେ କି ପିଲାବେଳେ ତାଙ୍କୁ ରେଷ୍ଟ୍ରିକ୍ଟ କରିକି ରଖାଯାଇଥିଲା, କିନ୍ତୁ କାରଣ ସେ ଆସେଟିକ ହେଇଯିବେ, ଗୋଟେ ତପସ୍ୱୀ ହେଇଯିବେ ବୋଲି କୁହାଯାଇଥିଲା। କିନ୍ତୁ ବିବାହ ପରେ ସେ ଥରେ ବାହାରକୁ ବୁଲିବାକୁ ଯାଇଥିଲେ। ଏଇ ବୁଲିବା ସମୟରେ ସେ 4ଟି ଜିନିଷ ଦେଖିଥିଲେ। ଗୋଟେ ହଉଛି ଜଣେ ବୃଦ୍ଧ ଲୋକ ଯିଏକି ରୋଗରେ ବୁଢା ହେଇଯାଇଛନ୍ତି, ଦୁର୍ବଳ ହେଇଯାଇଛନ୍ତି, ଆଉ ଜଣେ ରୋଗରେ ଅଛନ୍ତି, ଆଉ ଜଣେ ଗୋଟିଏ ଡେଡ୍ ବଡି ଯିଏ ମୃତ, ଆଉ ଜଣେ ତପସ୍ୱୀ। ଏଇ ସମୟରେ ସିଦ୍ଧାର୍ଥଙ୍କର ଏଇ ପୃଥିବୀ ପ୍ରତି ଘୃଣା ଜାତ ହେଇଥିଲା ଏବଂ ସେ ଗୃହ ତ୍ୟାଗ କରିଥିଲେ। ନିଜର ପିଲା ଏବଂ ସ୍ତ୍ରୀଙ୍କୁ ଛାଡି ସେ 29 ବର୍ଷ ବୟସରେ 30 ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ ମହାବୀର, 29 ବର୍ଷ ବୟସରେ ଗୃହ ତ୍ୟାଗ କରିଥିଲେ ସିଦ୍ଧାର୍ଥ। ସେ ବାହାରକୁ ପଳେଇଥିଲେ ଏବଂ ଗଲା ବେଳକୁ ତାଙ୍କ ସହିତ କେବଳ ତାଙ୍କର ଘୋଡ଼ାଟି ଯାଇଥିଲା। ଘୋଡ଼ାଟିର ନାଁ ହଉଛି କଣ୍ଠକ ଏବଂ ତାଙ୍କର ସାରଥୀ ଯାଇଥିଲା। ସାରଥୀକୁ ସେ ନିଜର ବସ୍ତ୍ର ଆଉ ଅଳଙ୍କାର ଦେଇଦେଇଥିଲେ। ସାରଥୀଙ୍କ ନାଁ ଥିଲା ଛେନା। ତେଣୁ ତାଙ୍କର ଏଇ ଯୋଉ ବାହାରକୁ ଯିବା ଏଇଟାକୁ କୁହାଯାଏ ମହାଅଭିନିଷ୍କ୍ରମଣ। ଆମର 16 ସଂସ୍କାର ଭିତରେ ନିଷ୍କ୍ରମଣ ବୋଲି ଗୋଟେ ସଂସ୍କାର ଅଛି। ତ ଏଥିରୁ ମହାଅଭିନିଷ୍କ୍ରମଣ ମାନେ ବହୁତ ଦିନ ଧରିକି ଏକ ବଡ଼ ଯାତ୍ରାରେ ବୁଲିବାକୁ ପଳେଇବା, ଗ୍ରେଟ୍ ରେନାନ୍ସିଏସନ୍। ତେଣୁ ଯେହେତୁ ଏଇ ସମୟରେ ତାଙ୍କ ପାଖରେ କେବଳ ଘୋଡ଼ାଟିଏ ଥିଲା, ତେଣୁ ବୁଦ୍ଧିଜିମ୍ର ଆଉ ଗୋଟେ ସିମ୍ବଲ ହଉଛି ଘୋଡ଼ା। ତୃତୀୟ ହଉଛି ନିର୍ବାଣ। ଘର ଛାଡ଼ିଲା ପରେ ସିଦ୍ଧାର୍ଥ ତପସ୍ୱୀ ହିସାବରେ 6 ବର୍ଷ ରହିଲେ, ବିଭିନ୍ନ ଗୁରୁମାନଙ୍କ ଠାରୁ ଧ୍ୟାନ ଶିଖିଲେ। ଏଥିରୁ 2 ଜଣ ବ୍ରାହ୍ମଣ ଗୁରୁ ମଧ୍ୟ ଥିଲେ। ସେଥିରୁ ଜଣେ ହଉଛନ୍ତି ଅଲାର କଲମା, ଯିଏକି ତାଙ୍କୁ ଧ୍ୟାନ ବୈଶାଳୀରେ ଶିଖେଇଲେ। ଅନ୍ୟ ଜଣକ ଥିଲେ ଉଦକ, ତାଙ୍କର ଅନ୍ୟ ନାଁ ହଉଛି ରାମପୁତ୍ର କିମ୍ବା ରାମପୁତ୍ର, ଯିଏକି ତାଙ୍କୁ ରାଜଗୃହରେ ଶିଖେଇଥିଲେ। କିନ୍ତୁ 2 ଜଣଙ୍କର ଟେକ୍ନିକ ମେଥଡରେ ସେ ସନ୍ତୁଷ୍ଟ ହେଲେନି। ହେଲା ପରେ ସେ ଉରୁବେଳା, ଯୋଉଟାର ବର୍ତ୍ତମାନର ନାଁ ହଉଛି ବୌଦ୍ଧ ଗୟା, ସେଠିକି ଗଲେ। ଗୟା ପାଖରେ ଗୋଟେ ନଦୀ ବହୁଥିଲା, ତା ନାଁ ହଉଛି ନିରଞ୍ଜନା। ବର୍ତ୍ତମାନ ସମୟରେ ତାକୁ ଫଲ୍ଗୁ ନଦୀ କୁହନ୍ତି। ଏଇ ନିରଞ୍ଜନା କିମ୍ବା ଫଲ୍ଗୁ ନଦୀର କୂଳରେ ଗୋଟେ ପିପଳ ମାନେ ଅସ୍ତ ଗଛ ତଳରେ 35 ବର୍ଷ ବୟସରେ ସେ ଧ୍ୟାନ କରିବାକୁ ବସିଲେ। ବୈଶାଖ ପୂର୍ଣ୍ଣମୀ ଦିନ ସେ ଜ୍ଞାନ ପାଇଲେ, ତାହାକୁ ସେ ନିର୍ବାଣ ବୋଲି କହିଲେ। ଆଉ ତା ପରଠାରୁ ତାଙ୍କର ନାଁ ତଥାଗତ ବୁଦ୍ଧରେ ପରିଣତ ହେଲା। ତଥାଗତ ମାନେ ଯିଏ ସତ୍ୟକୁ ପାଇଛନ୍ତି, ବୁଦ୍ଧ ମାନେ ହେଲା ଯିଏ ନିର୍ବାଣ ବୁଝିଛନ୍ତି। ଶାକ୍ୟ ବଂଶରୁ ଥିବାରୁ ତାଙ୍କର ଅନ୍ୟ ନାଁ ଥିଲା ଶାକ୍ୟ ମୁନି। ତେଣୁ ଏଇ ଫେଜ୍, ଏଇ ନିର୍ବାଣର ସିମ୍ବଲ ହଉଛି ଅଶ୍ୱତ୍ଥ ଗଛ। ତେଣୁ ବୁଦ୍ଧିଜିମ୍ର ଆଉ ଗୋଟେ ସିମ୍ବଲ ହଉଛି ଓସ୍ତ ଗଛ କିମ୍ବା ପିପଲ ଟ୍ରି। ଯେତେବେଳେ ସେ ନିର୍ବାଣ ପାଇଲେ, ସେ ଆସିକି ସାରନାଥ ବୋଲି ଗୋଟେ ଜାଗା, ଯୋଉଟା ବନାରସ ପାଖରେ ଅଛି, ବାରାଣସୀ ପାଖରେ ଅଛି, ଋଷିପାଟଣାରେ, ସେଇଠି ଗୋଟେ ହରିଣ ପାର୍କ, ସେଠି ସେ ତାଙ୍କର 5 ଜଣ ଡିସାଇପଲଙ୍କୁ ଡାକିଲେ।
ଏଇ ଡିସାଇପଲ ମାନଙ୍କ ଭିତରୁ ସେଇ ଦି ଜଣ ମଧ୍ୟ ଥିଲେ ଯେଉଁମାନେ ତାଙ୍କର ଗୁରୁ ଥିଲେ, ସେମାନଙ୍କୁ ସେ ଡାକିଲେ ଏବଂ ତାଙ୍କୁ ପ୍ରଥମ ଥର ପାଇଁ ସେ ସର୍ମନ୍ ଦେଲେ, ମାନେ ଗୋଟେ ଭାଷଣ ଦେଲେ। ଏଇ ଭାଷଣଟିର ନାଁ ହଉଛି ଧର୍ମ ଚକ୍ର ପ୍ରବର୍ତ୍ତନ, ତା ମାନେ ଟର୍ଣ୍ଣିଂ ଦ ହ୍ୱିଲ୍ ଅଫ୍ ଦ ଲ। ଏଥିରେ ସେମାନଙ୍କୁ କିଛିଟା ମାର୍ଗ ଅନୁସରଣ କରିବାକୁ କହିଲେ ଏବଂ ନିଜର ଜ୍ଞାନକୁ ଜଣାଇଲେ। ଏଇଭଳି ଭାବରେ ତାଙ୍କର ପ୍ରଥମ ପାଞ୍ଚ ଜଣ ଶିଷ୍ୟ ତିଆରି ହେଲେ। ସେଥିପାଇଁ ବୁଦ୍ଧିଜିମ୍ର ଆଉ ଗୋଟିଏ ସିମ୍ବଲ ହଉଛି ଚକ୍ର। ସେ ତାପରେ ନେକ୍ସଟ 40 ବର୍ଷ ଧରି, ତା ମାନେ 35 ରୁ 75 ବର୍ଷ ପର୍ଯ୍ୟନ୍ତ ଜଣେ ପରିବ୍ରାଜକ ଶିକ୍ଷକ ହିସାବରେ, ଗୋଟେ ମେଣ୍ଡିକାଣ୍ଡ ହିସାବରେ ବିଭିନ୍ନ ଜାଗାରେ ବୁଲୁଥିଲେ। କେବଳ ବର୍ଷା ଦିନରେ, ଯେତେବେଳେ ସବୁ ଜାଗାରେ କାଦୁଅ ଆଉ ପାଣି ହେଇଯାଉଥିଲା, ରାସ୍ତା ଦୁର୍ବିସହ ହେଇଯାଉଥିଲା, ସେଇ ସମୟରେ ସେମାନେ କିଛି ଦିନ ଧରିକି ବିରାମ ନଉଥିଲେ, ଅଥବା ବୁଦ୍ଧିଷ୍ଟ ମାନେ, ବୁଦ୍ଧ ଭିକ୍ଷୁ ମାନେ ସବୁବେଳେ ଧର୍ମ ପ୍ରଚାରରେ ଲାଗିଥିଲେ। ସବୁଠାରୁ ଅଧିକା ଶ୍ରବସ୍ତି ବୋଲି ଗୋଟିଏ ସହର, ଯୋଉଟାକି କୋଶଳ ରାଜ୍ୟର କ୍ୟାପିଟାଲ, ସବୁଠାରୁ ଅଧିକା ବୁଦ୍ଧ ତାଙ୍କର ଭାଷଣ ଏଇଠାରେ ଦେଇଛନ୍ତି। ତାପରେ ତାଙ୍କ ଜୀବନର ଶେଷ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହଉଛି ମହାପରିନିର୍ବାଣ। ନିର୍ବାଣ ମାନେ ମୋକ୍ଷ, ପରିନିର୍ବାଣ କହିଲେ ବୁଝାଯାଏ ମୃତ୍ୟୁ। 80 ବର୍ଷ ବୟସରେ, 483 ବର୍ଷରେ ଗୋଟିଏ କୁଶିନଗର, କୁଶିନାରା, ଯୋଉଟାକି ୟୁପିର ଦେଓରିଆ ଅଞ୍ଚଳରେ ଅଛି, ସେଇଠି ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ପଛରେ କାରଣ ଜଣାନାହିଁ, କିନ୍ତୁ କୁହାଯାଏ ଗୋଟିଏ ସୋର୍ସ ଅଫ ହିଷ୍ଟ୍ରିରୁ କି ତାଙ୍କର ଜଣେ ଶିଷ୍ୟ, ତା ନାଁ ଥିଲା ଚୁଣ୍ଡା, ଏଇ ଚୁଣ୍ଡା ତାଙ୍କୁ ଘୁଷୁରୀର ମାଂସ ଖାଇବାକୁ ଦେଇଥିଲା। ଶୁକର ମଦବ, ଏଇ ମାଂସ ଖାଇଲା ପରେ ପାବାପୁରୀରେ ତାଙ୍କର ଦେହ ଖରାପ ହେଇଯାଇଥିଲା ଏବଂ ତାଙ୍କର ଡେଥ୍ ହେଇଥିଲା। ଦେଖନ୍ତୁ, ଇଏ ବହୁତ ପୁରୁଣା ସମୟର କଥା, ଆମ ପାଖରେ ହିଷ୍ଟୋରିକ ଇଭେଣ୍ଟସ ନାହିଁ, ଅନେକ ଗୁଡ଼ିଏ ଷ୍ଟୋରି ଅଛି, ତ ତା ଭିତରେ ଯାହା ଅଛି ପ୍ରେଜେଣ୍ଟ କରାଯାଇଛି। ବୁଦ୍ଧଙ୍କର ଶେଷ ଟିଚିଂ ହଉଛି, ପାଇଥିଲେ ଜଣେ ସୁଭଦ୍ର ନାମକ ଜଣେ ଆସେଟିକ, ଆଉ ଜଣେ ତପସ୍ୱୀ, ଏବଂ ବୁଦ୍ଧଙ୍କର ଦୁଇ ଫେଭରେଟ ଡିସାଇପଲଙ୍କ ଭିତରୁ ଜଣେ, ତାଙ୍କ ନାଁ ହଉଛି ଆନନ୍ଦ। ଆନନ୍ଦ ଉପାଳି ବୋଲି ବୁଦ୍ଧଙ୍କର ଦୁଇଟି ଫେଭରେଟ ଶିଷ୍ୟ ଥିଲେ। ଆନନ୍ଦ ସେ ସମୟରେ ତାଙ୍କ ପାଖରେ ଥିଲେ। ଗୌତମଙ୍କର ଶେଷ ୱାର୍ଡଟା ଥିଲା ଆପୋ ଦୀପୋ ଭବ, ତା ମାନେ ଆପଣ ନିଜେ ନିଜର ମୁକ୍ତି ପାଇଁ ହିଁ ଚେଷ୍ଟା କରନ୍ତୁ। ସେ କହିଥିଲେ ଏ ପୃଥିବୀର ସମସ୍ତ ଜିନିଷ କ୍ଷୟଶୀଳ, ତେଣୁ ଷ୍ଟ୍ରାଇକ୍ ଅର୍ନେଷ୍ଟଲି ଟୁ ୱାର୍କ ଆଉଟ୍ ୟୋର୍ ଓନ୍ ସାଲ୍ଭେସନ, ନିଜର ମୁକ୍ତି ପାଇଁ ଆପଣ ଗଭୀର ଭାବରେ ଚେଷ୍ଟା କରିବା ଆବଶ୍ୟକ। କୋଉ ମହାନ ବ୍ୟକ୍ତିମାନେ ସେ ସମୟର ବୁଦ୍ଧଙ୍କର ଜୀବନ ସହିତ ଜଡିତ? ଆଚ୍ଛା, ହଁ, ତାଙ୍କର ମୃତ୍ୟୁ ପରେ ତାଙ୍କର ଶରୀରାବଶେଷକୁ ବିଭିନ୍ନ ସ୍ତୂପରେ ରଖାଗଲା। ସେଥିପାଇଁ ବୁଦ୍ଧଙ୍କର ମୃତ୍ୟୁର ସିମ୍ବଲ ହଉଛି, ଅର୍ ମହାପରିନିର୍ବାଣର ସିମ୍ବଲ ହଉଛି ସ୍ତୂପ। ବୁଦ୍ଧଙ୍କ ଜୀବନରେ ସାରିପୁତ୍ତ, ମୋଗଳନା, ଏଭଳି ବ୍ରାହ୍ମଣ ମାନେ ଏମାନେ ବୁଦ୍ଧିଜିମ୍କୁ କନ୍ଭର୍ଟ ହେଇଥିଲେ। ଅନ୍ୟମାନେ ହଉଛନ୍ତି ଆନନ୍ଦ, ଇଏ ହଉଛନ୍ତି ବୁଦ୍ଧଙ୍କର କଜିନ, କଶ୍ୟପ, ଯିଏକି ଜଣେ ଜ୍ଞାନୀ ଡିସାଇପଲ, ଉପାଳି ଜଣେ ବାର୍ବର ଥିଲେ, ବାସ ଜଣେ ଧନୀ ୟୁଥ ଥିଲେ, ଛନ୍ନା ଯିଏକି ତାଙ୍କର ରଥକାର ଥିଲେ, ଛାଡ଼ିବାକୁ ଯାଇଥିଲେ, ସେ ବି ତାଙ୍କ ଶିଷ୍ୟ ଥିଲେ, କଣ୍ଟକ ତାଙ୍କର ଘୋଡ଼ା ଥିଲା, ଅଲାର କଲମ ସୁଜାତା, ସୁଜାତା ହଉଛନ୍ତି ଫାର୍ମରଙ୍କର ଡଟର, ଯିଏକି ତାଙ୍କୁ ପ୍ରଥମେ ତାଙ୍କର ଯେତେବେଳେ ବୋଧଗୟାରେ ନିର୍ବାଣ ପ୍ରାପ୍ତି ହେଇଥିଲା, ତାଙ୍କୁ ତାଙ୍କୁ କ୍ଷୀରି ଖାଇବାକୁ ଦେଇଥିଲେ। ବୁଦ୍ଧଙ୍କୁ ଅନେକ ଜଣ ରାଜ ବଂଶ ମଧ୍ୟ ସପୋର୍ଟ କରିଥିଲେ ଜିନଙ୍କ ଭଳି, ଯେମିତିକି କୋଶଳର ରାଜା ପ୍ରସନ୍ନଜିତ, ରାଜଗୃହ ମଗଧର ରାଜା ବିମ୍ବିସାର ଏବଂ ତାଙ୍କ ପୁଅ ଅଜାତଶତ୍ରୁ, ପରବର୍ତ୍ତୀ ସମୟରେ ଅଶୋକ ମୌର୍ଯ୍ୟ, ପ୍ରଜାପତି ଗୌତମୀ, ଗ୍ରୀକ୍ ରାଜା ମିନାଣ୍ଡର, ତାଙ୍କର ସଂସ୍କୃତ ନାଁ ମିଳିନ୍ଦ, ତାପରେ କୁଶାଣ ମାନଙ୍କର ରାଜା କନିଷ୍କ, ହର୍ଷବର୍ଦ୍ଧନ ପୁଷ୍ୟଭୂତିଙ୍କ ରାଜା, ଗୋପାଳ, ଧର୍ମପାଳ, ରାମପାଳ ଭରି ପାଳ ବଂଶର ରାଜା।
ए समस्ते बुद्धिज्म को पेट्रोनाइज करथिले विभिन्न समय रे बुद्धंक समय रे नहीं तो वर्तमान मु तंकर जीवन सहित एसोसिएटेड पांचटा को सिंबल कहिसछि एबे आसीबा बुद्धिज्म रो मेजर टीचिंग्स कोन थिला प्रथम होछि आर्य चतुर्सत्यानी चारिटा आर्य सत्य एक और फोर नोबल ट्रुथ एक होछि दुख सत्य सेटा होची संसार दुखमय द वर्ल्ड इज फुल ऑफ सफरिंग सेकंड होची दुख समुदाय सत्य तार होची कामना किंबा डिजायर और अटैचमेंट इज द कॉज ऑफ ऑल सोरो थर्ड सत्य होची दुख निरोध सत्य कि दुखर विनाश संभव चतुर्थ होची दुख निरोध गामिनी प्रतिपद सत्य कामनार विनाश रे दुखर विनाश एवं एथिपाई मार्ग अछि गामिनी प्रतिपद सेई गामिनी और सेई रास्ता रे चलिले आपण दुखर मुक्ति पाई परिबे तो सेई रास्ता को से अष्टांगिक मार्ग किंबा एट फोल्ड नोबल पाथ बोली कहिथिले ए अष्टांगिक मार्ग निर्वाण आड़ को जन को दे पारे एवं से कहुथिले निर्वाण रो अधिकार समस्त पाखे अच्छे अष्टांग मार्ग कौन प्रॉपर विजन सम्यक दर्शन सम्यक स्पीच वाच सम्यक लक्ष्य सम्यक प्रॉपर एक्शन प्रॉपर लाइवलीहुड प्रॉपर राइट एफर्ट करेक्ट अवेयरनेस एंड मेडिटेशन बुद्धंकर टीचिंग हिसाब रे जने निर्वाण पाइबा को हेले तंकु मध्यमा प्रतिपद मध्यमा मार्ग रे जीवाको पड़िबो अर्थात आपण कोनोसी एक्सट्रीमिटी को फॉलो करिवे नाही बुद्ध अत्यधिक हिंसा किंबा अत्यधिक अहिंसा ए दुई की मझेरे मध्यमा प्रतिपद नबाकु सबबेले परामर्श देउथिले बुद्धिज्म रो आउ गोटे सत्य होची प्रतित्य समुत्पद ताको पाली रे कहिले प्रतिच्छे समुपाद तार माने होची ए जिंस ए पृथ्वी रे जहा भी घटुची गोटे जिंस आउ गोटे जिंस आड़ को नहीं लेके चले ता माने गोटे कारण जोगु मनुष्य जन्म हुए से कारण जोगु तार डेथ हुए पूर्णी मध्य रीबर्थ हुए आ ए सबुर कारण होची इग्नोरेंस अर्थात अज्ञता एवं इल्यूजन अर्थात माया बुद्ध सेतिपाई कहुतिले कि ए पृथ्वी रे जहा भी दिसुची ए सबु जक नॉन परमानेंट जहा लागुची से प्रतित्य सेटा लागुची से बड़ी किंतु तहा प्रकृत रे नुहे निज जीवन रे दसटा शील 10 कमांडमेंट पालन करिबा पई बुद्ध कहितिले सेगुडी को होची स्पीक द ट्रुथ सत्य कहिब तेणु आपण देखिब देखिबे कि जैनिज्म सहित एगुडा समान सत्य अस्तेय ब्रह्मचर्य अपरिग्रह अहिंसा ए सबु जक जैनिज्म रे थिला बुद्धिज्म रे मध्य अछि ताको छाडिला परे से कहउछन्ती कि निज जीवन रे फूल सुगंधि एगुडा कर प्रयोग करिबनी कारण एहा द्वारा मनीष मन विचलित हो बुद्ध मध्य गीत गाइबा आउ नाचिबा को बारण करथिले जेपरि कि लोकमानंकर ध्यान निर्वाण ठरु न पट स्त्री लोकमानंकर ठरु दूर रे रहिबा फूल समय रे भोजन न करिबा अति नरम आउ कंफर्टेबल सज्जा रे मध्य न सेइबा पई बुद्धिज्म बुद्धिस्ट मॉन्क मानंकु तांकर कमांडमेंट थिला आपण देखिबे एथिरु अनेक गुडिये प्रिंसिपल आपण क्रिश्चियनिटी आउ इस्लाम रे मध्य पाइबे एथिरु प्रथम पांचटा जो नियम सेगुडिक मॉन्क हाउस होल्डर क पई आउ मॉन्क क पई दि जण क पई थिला शेष पांचटा केवल मॉन्क क पई थिला तमने जो मने बुद्ध धर्म को ग्रहण करिवे एवं तपस्वी हेबे बौद्ध भिक्षु हेबे सेमानंकु दसटा जाक नियम पाळिया को पडुथला जैनिज्म रे जेबडी त्रिरत्न अछि बुद्धिज्म रे मध्य त्रिरत्न अछि जैनिज्म रे त्रिरत्न होछि सम्यक दृष्टिकोण गुडिक किंतु बुद्धिज्म रे त्रिरत्न होछि बुद्ध धर्म संघ बुद्धम शरणम
धम्मम शरणम एंड संघम शरणम गच्छामि। मु आपण को कहितली कि वर्षा दिने बुद्धिस्ट मॉन्क माने बाहर को बुली पारंती नहीं, सही समय रे सेमाने गोटिए सेरेमनी करूथिले, गोटे प्रकार आयोजन करूथिले, ताको कह जाउथिला उपवासत और उपवासत उपवासत। दिवेश, आई एम इन अ क्लास, आई विल कॉल यू इफ इट्स नॉट अर्जेंट। उपवासत और उपवासत सही मासरे जो तीनी मास जो समय रेनी सीजन हुए वर्षा हुए सेथिरे सेमाने कौन करथिले एकाठी होथिले एवं से जतेबेले वंडरिंग मॉन्क हिसाब रे जतेबेले बुलुचंती को सेडा गुडी का पालन करि पारि नाती सेगुडा को से स्वीकार करथिले परस्पर सामना रे। एथिरु क्रिश्चियनिटी रो कन्फेशन आसे जतेबेले जणे किछि भूल करिथाय फादर को पखरे कन्फेस करे। एई सारी सेरेमनी को उपसथ उपवासथ किंबा पावरण बोली कह जाए। एथिरु वर्तमान रो उपवास शब्द टी आसी। गौतम बुद्ध प्रथम रे स्त्री लोक मानंकु नन हिसाब रे बुद्ध भिक्षु हिसाब रे ग्रहण करने को प्रस्तुत नथिले, किंतु तांकर चीफ डिसाइपल एवं कजिन आनंदंकर रिक्वेस्ट रे तांकर परिवार रो वर्ग रो अनेकंकु तथा अन्य स्त्री लोक मानंकु से बुद्ध भिक्षु हिसाब रे ग्रहण करथिले, शिष्य हिसाब रे ग्रहण करथिले। बुद्धिज्म उपरे अनेक गुडी मीटिंग हेतला, से मीटिंग गुडी को बुद्धिस्ट काउंसिल कहा जाए। प्रथम काउंसिल होची 483 बीसी रे। एटा अजात शत्रु जे कि बिंबिसारंकर पुओ राजगृह रे जे शासन करथिले, राजगीर रे शासन करथिले, तांक समय रे हेतला। से समय जणे पंडित तांक नाम महाकश्यप, से तांक समय रे एटा हेतला सप्तपाणी केव रे। फर्स्ट बुद्धिस्ट काउंसिल रो आउटकम कौन थिला, एटा एग्जैक्टली सही वर्ष हेला जो वर्ष बुद्धंकर महापरिनिर्वाण हेतला। तेणु सेमाने संगे संग कौन कले एकाठी है कि जिए जहा बुद्धंकर शिक्षा गुडा को मने रखिथिला ताको सेमाने लेखिबा आरंभ कले। सेमाने बाउंस काठी रे ताको लेखिले एवं पेटी बाउंसर झुड़ी रे ताकू पकेबा आरंभ कले। परे ताकू जते बेले कंपाइल करा गला सेथिलु दुईटा पिटक आसिला। पिटक माने पिटारा किंबा बाउंसर झुड़ी, गोटे ना होची सुत्त पिटक, सुत्त माने सूत्र, पिटक माने झुड़ी। तो एथिरे सूत्र गुडी को लेखा जायछि। सूत्र कहले कोन बुझा जाय, बुद्धंकर डायरेक्ट सर्मन जो गुडाक मनुष्य को विभिन्न प्रकार रो ज्ञान दी थाए से सब सुत्त पिटक रे अछि। आको कंपाइल करथिले आनंद जी के तंकर फेवरेट डिसाइपल थिले, आ उपाली जी के जने बारबर थिले तंकर मध्य बुद्धंकर शिष्य, से विनय पिटक को कंपाइल करथिले। विनय होची मोनास्टिक डिसिप्लिन, ता माने आपण जते बेले बुद्धिस्ट मोनास्टेरी रे रहिबे आपण को को शील गुडी को को नियम गुडी को केमिति पालन करिया को पड़िबो, ए सब विनय पिटक रे लेखाइ छ। आरो पखपखी 100 वर्ष परे जते बेले काला शोक शासन करूथिले से समय रे वैशाली रे सेकंड बुद्धिस्ट काउंसिल हिला 383 बीसी रे। आरो प्रेसिडेंट थिले सबकमीर। सेकंड बुद्धिस्ट काउंसिल रो ताले आउटकम कौन थिला, ए समय रे बुद्धिज्म दुईटा ग्रुप रे डिवाइड हे गला। जणा को कहा गला स्थाविरवादी, अन्य मन को कहा गला महासंघिका। स्थाविरवादी कहिले बुझा जाए सेई माने जो माने गोटिए फिलोसफी को विश्वास करंती, स्थाविर माने पुरुणा। सो दे बिलीव इन द ओल्ड ट्रेडिशंस। पाली लिटरेचर रे सेमान को थेरावादी मध्य कहा जाए। थेरा माने ओल्ड, वादी माने स्कूल, थेरावादी। तो आर फाउंडर होचंती जणे बौद्ध सन्यासी, तांक नाम होची महाकच्छयन। महाकच्छन्य और महाकसन्य जहां भी ना हेतिबो, जे की प्रथमे अवंती को बिलोंग करूथिले, से बुद्धंकु जणे सिंपल पर्सनालिटी हिसाब रे प्रेजेंट करूथिले।
बुद्ध जने साधारण लोक जी की तंकर पेनेंस द्वारा देवादि देव स्थिति को पहुंची सकती देवादि देव माने गॉड ऑफ गॉड्स बोली थेरावादी माने विश्वास करती। किंतु जो सेकंड स्कूल जोटा को हमें को महासंगीता से माने बुद्धिस्ट को बुद्ध को नॉर्मल ह्यूमन बोली ग्रहण करी परिले नहीं से कहले बुद्ध होचंती जने सुपर ह्यूमन विथ सुपर ह्यूमन पावर्स से माने बोधिसत्व मानंकरे विश्वास करिबा आरंभ करे। बोधिसत्व किए महासंगीका स्कूल हिसाब रे बुद्ध निजर ज्ञान पाइबा पई संसार त्याग कले राजपद त्याग करथिले जोटा की भूल सेटा तांकू दिया जायथिबा दायित्व जोटा से त्याग करिबा अनुचित थिला बरं से माने सही राजा मानंकु अधिक गुरुत्व देले जो राजा माने संसार रे रहिकी लोक मानंक मंगल पई काम करछथि तो एई भली अनेक जण लोकंकु से माने बोधिसत्व बोली कहिले। तो महासंगीत स्कूल को अन्य हिसाब रे आंध्रक स्कूल बोली कहा जाए कारण इटा आंध्र अंचल रे पॉपुलर हेतला कहिबा को गले ईस्टर्न घाट अमरावती नागार्जुन कोंडा ए सब एरिया रे महासंगीत स्कूल पॉपुलर हेतला। मु आगु को आज आलोचना करिबिनी जति कि आपन को आज पढेली किछ डाउट रहिला कि बढ़िया लगला आओ आगो को आमे पुन थरे आलोचना करिबा जति कि पढिले तको रिवाइज करिबे। नमस्कार, गुड नाइट।